ମିଶନ ରବିବାର ଏ କଥା ଶୁଣିଲେ ହୁଏତ ଆପଣଙ୍କୁ ଗୋଟେ ଅଲଗା ଲାଗିପାରୁଥିବ, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ସରକାରଙ୍କର ଯେଉଁ ଖାଦ୍ୟ ରହିଛି ଯେଉଁ ଫ୍ରିରେ ଦିଆହେଉଛି ଲୋକମାନଙ୍କ ପାଇଁ ସପ୍ତାହକୁ ସବୁଦିନ ଥାଏ, କିନ୍ତୁ ରବିବାର ଦିନ ସେଇଟା ଦିଆ ହୁଏନି। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ମିଶନ ରବିବାର, ମୁଁ ବର୍ତ୍ତମାନ ଏଇ ଯେଉଁ ମିଶନ ରବିବାର ହେଇଛି, ହୁଏତ ଏଇ ଗୋଟାଏ ଦିନ ସମସ୍ତଙ୍କୁ ଏଇ ଯେଉଁ ମାଗଣା ଖାଇବାକୁ ଦିଆହେଉଛି ଏଠି, ଇଏ ଗୋଟେ ଅତ୍ୟନ୍ତ ସୌଭାଗ୍ୟଜନକ କଥା ଏବଂ ଖୁସିର କଥା। ଯେଉଁ ଟିମ୍, ଯେଉଁ ୟଙ୍ଗ ଟିମ୍ ଏଇ ଚିନ୍ତାଧାରା ତାଙ୍କ ମନରେ ଆସି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା। କିନ୍ତୁ ବର୍ତ୍ତମାନ ଯେତିକି ଦିନ ଏଠି ସେ କରିଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ୟଙ୍ଗ ମ୍ୟାସ୍ ଅଛନ୍ତି, ଯେଉଁ କଳାର ଟି ସାର୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛନ୍ତି ତାଙ୍କର ମେମ୍ବର ସଦସ୍ୟମାନେ ସମସ୍ତେ ମିଶିକି ଗୋଟେ ନିଆରା ଢଙ୍ଗରେ ଏବଂ ନିଆରା ପ୍ରୟାସ କରାଇଛନ୍ତି। ସେଥିପାଇଁ ସମସ୍ତଙ୍କ ଯେତେ ସବୁ ସାମାଜିକ କର୍ମୀ ଅଛନ୍ତି ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କେବଳ ଭୁବନେଶ୍ୱର କାହିଁକି, ଇଏ ଧୀରେ ଧୀରେ ସାରା ଓଡ଼ିଶାରେ ମଧ୍ୟ ହେଇପାରିବ। ଯଦି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସେଇ ଯେଉଁ ସାହାଯ୍ୟ ସହଯୋଗ ରହିବ, ନିଶ୍ଚିନ୍ତ ଭାବରେ ଇଏ ଭୁବନେଶ୍ୱରଠୁ ଆରମ୍ଭ ହେଇଥିଲା ସାରା ଓଡ଼ିଶାରେ ମଧ୍ୟ ଯେଉଁ ଗୋଟାଏ ଦିନ ଲୋକମାନଙ୍କୁ ଖାଇବାକୁ ପାଉନାହାନ୍ତି, ଯେଉଁ ଗୋଟାଏ ଦିନ ହୁଏତ ତାଙ୍କମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଆପଣ ଦେଖନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ସବୁଦିନ ଯେତେବେଳେ ସରକାରଙ୍କର ଯେଉଁ ଅଛି ଖାଦ୍ୟ ସେଠି ଯାଇକି ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ ଆଜିକା ଦିନରେ ଯେତେବେଳେ ରହୁନି ଏମାନଙ୍କର ନିଆରା ପ୍ରୟାସ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ୍ କହିକି ଦେଖନ୍ତୁ, ଇଏ ଦେଖୁଥିବେ ମିଶନ ରବିବାର, ଅସହାୟ ମୁହଁରେ ଚେନ୍ନାଇ ହସ, ଇଏ ସବୁଠୁ ଗୋଟେ ବଡ଼ ପଏଣ୍ଟ। ଏଇ ଯେଉଁ ୱାର୍ଡରେ ଭରି ରହିଛି, ଯଦି କହିବା ଏଇ ୱାର୍ଡରେ ହିଁ ଭରି ରହିଛି, ଆପଣ ଏଇ ଶବ୍ଦ ଶୁଣିଲେ ଜାଣିପାରୁଥିବେ, ତ ଯେଉଁ ୟଙ୍ଗ ମାସ୍ ମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଗୋଟେ ଜାଗାରେ ସେମାନେ ଯେଉଁ ପ୍ରୟାସ କରିଛନ୍ତି, ନିଜେ ରାନ୍ଧିକି ନିଜେ ରୋଷେଇ କରିକି ଦେଉଛନ୍ତି, କିନ୍ତୁ ଏହାକୁ ଯଦି କିଛି ସମସ୍ତଙ୍କର ସହଯୋଗ ଥାଏ ଏବଂ ସମସ୍ତଙ୍କର ଯଦି କିଛି ଯଦି କିଛି କିଛି ଫଣ୍ଡିଙ୍ଗ ବି ଯଦି ଆସିବ, ହୁଏତ ସାରା ଓଡ଼ିଶାରେ ଧୀରେ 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 ଇଏ ବଢ଼ିଯିବ। ଏଇ ଯେଉଁ ସଂଗଠନ ଅଛି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବୁ। ଆପଣ ଜଣେ ୟଙ୍ଗ ମାସ୍, ଆପଣ ନାଁ କୁହନ୍ତୁ। ସୌଭାଗ୍ୟ ରଞ୍ଜନ ସାହୁ। ଆଚ୍ଛା, କ'ଣ ଲାଗିଲା ଆପଣଙ୍କୁ, କ'ଣ ପାଇଁ ଏଇ ଯେଉଁ ନିଆରା ପ୍ରୟାସ କ'ଣ ପାଇଁ କଲେ? ଆଜିକାଲି ଦୁନିଆରେ ବହୁତ ଗରିବ ଲୋକ ଅଛନ୍ତି ଯେ କି ଖାଇବାକୁ ପାଉନାହାନ୍ତି, ସରକାର ସବୁଦିନ ଦେଇପାରୁଛନ୍ତି, ସବୁଦିନ ଭଳି ରବିବାର ବି ଦେଇପାରିଲେ କିଛି ପ୍ରୋବ୍ଲେମ୍ ହବନି। କାରଣ ଆମର ସେ ବହୁତ ପ୍ରକାର GST ହଉ, ଭାଟ ହଉ, ସବୁ ପ୍ରକାର ପଇସା ନେଉଛନ୍ତି, କିନ୍ତୁ ରବିବାର କମାଇ ଦେଉନାହାନ୍ତି, ସେଟା ସରକାର ଜାଣିଥିବେ। ଆମେ ଭାବିଲୁ କି ଲୋକମାନଙ୍କୁ ଯଦି ପଇସା ତ ସମସ୍ତେ ଦେବେ, ଖାଇବାକୁ ଯଦି କିଛି ଦବା, କାଳେ ସେ ଖାଇକି ଖୁସି ହେବେ ଆଉ ତାଙ୍କର ସେ ପଦେ ହସରେ ଆମର ଭବିଷ୍ୟତ ଆଉ ଇଏ ରହିବ। ସେଥିପାଇଁ ଆମେ ମୁଁ ମୋ ବଡ଼ ଭାଇ ଆଉ ସାନ ଭାଇ ଭଉଣୀ ମାନେ ମିଶିକି ଆମେ ମିଶନ ରବିବାର ଷ୍ଟାର୍ଟ କରୁଛୁ। କ'ଣ କହିବେ ଆଜ୍ଞା, ମିଶନ ରବିବାର ଗୋଟେ ନିଆରା ପଦକ୍ଷେପ ଆଉ ଏମିତି ଗୋଟେ ନିଆରା ପ୍ରୟାସ ଯେତେବେଳେ ୟୁଥ ମାନେ କରୁଛନ୍ତି, ଆପଣ ଜଣେ ବରିଷ୍ଠ ହିସାବରେ କ'ଣ କହିବେ ଆଉ ତାଙ୍କୁ କେମିତି ସାହାଯ୍ୟ ସହଯୋଗ ଦରକାର? ଏଇଟା ଗୋଟେ ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମିଶନ ରବିବାର, ଅସହାୟ ମୁହଁରେ ଚେନ୍ନାଇ ହସ। ଏଇ ଯେଉଁ ୱାର୍ଡଟା ଲେଖା ହେଇଛି ଏହାର ମିନିଂ ବହୁତ ଅଛି। ଅସହାୟ ମାନେ ବହୁତ ଲୋକ ଅଛନ୍ତି, ପଇସା ବିଭିନ୍ନ କାଟେଗୋରୀ ଲୋକ ବି ଅଛନ୍ତି, ତେଣୁ ତାଙ୍କୁ ଯଦି ଏଭଳି ଅନୁଷ୍ଠାନ ପ୍ରତି ରବିବାର ଦିନ ଖାଦ୍ୟ ଦିଅନ୍ତେ, ଭୁବନେଶ୍ୱର ସାର ଏମିତି ଆଉ ଯେତେକ ଆମର ସାମାଜିକ ଅନୁଷ୍ଠାନ ଅଛି, ସେମାନେ ସମସ୍ତେ ଯଦି ଏକଜୁଟ ହୋଇକି ଗୋଟିଏ ଏଇଭଳିଆ ସ୍ରୋତରେ ସାମିଲ ହୁଅନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଲୋକଙ୍କର ଉପକାର ହେବ। ଅସହାୟ କିଛି ଖାଦ୍ୟ ପାଇପାରିବେ ଆଉ ସବୁ ପ୍ରକାର ସୁବିଧା ହେଇପାରିବ। ତେଣୁ ସାଧାରଣତଃ ରବିବାର ଦିନ ଲୋକମାନେ ତ ଇଏ କହୁଛନ୍ତି, କିନ୍ତୁ ରବିବାର ଦିନ ବହୁତ ମେଡ଼ିକାଲ ହଉ, ପ୍ରତ୍ୟେକ ମେଡ଼ିକାଲରେ ବହୁତ ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂରଦୂରାନ୍ତରେ ଲୋକ ଆସୁଛନ୍ତି, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସବୁ ପେସେଣ୍ଟ ହଉ, ସେମାନେ ଖାଇବା ପାଇଁ ରବିବାର ହୋଟେଲ ଫୋଟେଲ ବନ୍ଦ ହେଇଯାଉଛି, ଫଳରେ ସେମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏଇଭଳି ଅନୁଷ୍ଠାନର ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ମିଶନ ରବିବାରର। ତେଣୁ ଇଣ୍ଡିଆନ ବାଇ ଭାରତ ଅଲ୍ ଇଣ୍ଡିଆ ଆସୋସିଏସନ ମୁଁ ରହିଛି, ଆମେ ଅନ୍ୟ ଅର୍ଗାନାଇଜେସନ ସବୁ ଜଡ଼ିତ ଅଛି। ଆପଣଙ୍କର ସହଯୋଗ ପିଲାଙ୍କୁ କେମିତି ରହୁଛି? ନାଇଁ ନାଇଁ, ଆମେ ସବୁ ପ୍ରକାର ଆମେ ଅର୍ଗାନାଇଜେସନ ତରଫରୁ ସାହାଯ୍ୟ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ସମସ୍ତଙ୍କୁ ମାନେ ସହଯୋଗ କରିବାର, ଏଇଟା ଗୋଟେ ପ୍ଲାଟଫର୍ମ। ଏଇଟା ଏଇଟା ଭୁବନେଶ୍ୱରରୁ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ବିଭିନ୍ନ ପ୍ରକାର ହସ୍ପିଟାଲ ଅଛି, ତ ସେଇଠି ବି ଏଇ ଯେଉଁ ପ୍ରୋଗ୍ରାମ ହେଉଛି ସେଠି ବି ହବା ଦରକାର। ହଁ, ଏଇଟା ପ୍ରତ୍ୟେକ ଜାଗାରେ ହସ୍ପିଟାଲ ପ୍ରତ୍ୟେକ ଜାଗାରେ ଏଇଟା ହେବା ଦରକାର। ଭୁବନେଶ୍ୱର ଭଳି ଓଡ଼ିଶାର ସମସ୍ତ ଯେତକ ଅଛି, ଆମର ମେଡ଼ିକାଲ ଯେଉଁ ଅଛି, ଆମର ଡିସପେନ୍ସରୀ ଅଛି, ମୋର PH ଅଛି, ସବୁ ଜାଗାରେ ଯଦି ଏଇଭଳି ସ୍କୋପ୍ ଦିଆହେବ, ଲୋକଙ୍କୁ ଖାଇବାକୁ ଦିଆଯିବ, ତାହେଲେ ସାରା ଓଡ଼ିଶାରେ ବୋକିଲା ମୁହଁରେ ଦାନା ଦେଇପାରିଲେ ସେଇଟା ସମସ୍ତେ ଉପକୃତ ହେବେ। ତେଣୁ ଏଇଟା ସବୁ ଜାଗାରେ ହେବା ଦରକାର। ଏଇଟା ମିଶନ ରବିବାର ଯେଉଁ ପ୍ରୋଗ୍ରାମ, ସମସ୍ତେ ବି ଯେଉଁମାନେ ଅଛନ୍ତି ସେମାନେ ସେମାନେ ପ୍ରକାଶ କରି ଯଦି ସେମାନେ ଖାଦ୍ୟ ଦୁଇଟା ଦେଇପାରିଲେ, ଏଇଟା ସବୁଠୁ ଭଲ। କାରଣ ଗୋଟେ ଭୋକିଲା ଲୋକ ଜଣାଯାଏନି ସେ ଗରିବ ଲୋକ କି ବଡ଼ ଲୋକ, ଭୋକଟା ସମସ୍ତଙ୍କ ପାଇଁ ସମାନ। ଯେଉଁ ଖାଦ୍ୟ ଦେବା ଦ୍ୱାରା ପ୍ରକାରରେ କାରଣ ସବୁ ଆମେ ଖାଦ୍ୟ ଦେଖିଲା ବେଳେ ଜାଣିବାନି, ଗୋଟେ ଗରିବ ଲୋକ ଭୋକ ହଉଥିବ, ଗରିବ ଲୋକ ଛୋଟ ଖାଦ୍ୟଟା ଦେବା, ତାଠୁ ମହାପୁଣ୍ୟ ମାନେ ଖାଦ୍ୟ ଦାନ କରିବା ଏଇଟା।